ସମସ୍ତେ ସେଫ୍। ସୌମ୍ୟ ମହାପାତ୍ର ମୃତ୍ୟୁ ଘଟଣା ପାରଳାଖେମୁଣ୍ଡି ଥାନାର ଏକ ଛଅ ଜଣିଆ ପୋଲିସ ଟିମ୍ ଆଜି ପହଞ୍ଚିବ ମୟୂରଭଞ୍ଜ। କପ୍ତିପଦା ଥାନା ଅଧୀନରେ ଥିବା ଗୌଡ଼ ଗାଁରେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ପଚରାଉଚରା କରିବ। ସେପଟେ ଅର୍ଗସ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ତଥ୍ୟ। ସୌମ୍ୟରଞ୍ଜନଙ୍କୁ ଚିକିତ୍ସା କରୁଥିଲେ ଜଣେ, ଏସ୍ସିବିକୁ ରେଫର କରିଥିଲେ କିନ୍ତୁ ଆଉ ଜଣେ ଡାକ୍ତର। ମେଡିକାଲ ଡକ୍ୟୁମେଣ୍ଟ ଦର୍ଶାଉଛି ସୌମ୍ୟରଞ୍ଜନଙ୍କୁ ଚିକିତ୍ସା କରିଛନ୍ତି ଡାକ୍ତର କେଶି ପାତ୍ର, କିନ୍ତୁ ଡାକ୍ତର କେ ବେହେରା ସୌମ୍ୟଙ୍କୁ ଏସ୍ସିବିକୁ ରେଫର କରିଛନ୍ତି। ମେଡିକାଲ ଟିକେଟ୍ରେ ଡାକ୍ତର ପାତ୍ରଙ୍କର ନାଁ କାଟି ଡାକ୍ତର ବେହେରାଙ୍କର ନାଁ ଲେଖାଯାଇଛି। ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌମ୍ୟଙ୍କ ଶରୀରର 99% ଜଳି ଯାଇଥିବା ବେଳେ କାହିଁକି ଶହ ଶହ କିଲୋମିଟର ଦୂର ଏସ୍ସିବି ରେଫର କରାଗଲା। ସେପଟେ ସୌମ୍ୟଙ୍କର ମା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କହିଛନ୍ତି ବାହାଘର ଭାଙ୍ଗିବା ପାଇଁ ଚାହୁଁଥିଲେ ସୌମ୍ୟ। ସେ କହିଥିଲେ ବାହାଘର ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ। ବାପାଙ୍କ ଭୟରେ ବିଦ୍ୟାଙ୍କୁ ବିବାହ କରିଥିଲେ ସୌମ୍ୟ। ମାଙ୍କ କହିବା ହିସାବରେ ବାହାଘର ପରେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ସହ ଅନୈତିକ ସମ୍ପର୍କ ଥିବା ଦେଖିଥିଲେ ସୌମ୍ୟ। ଅପରପକ୍ଷରେ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ସୌମ୍ୟଙ୍କ ବାପା କହିଛନ୍ତି। ସେପଟେ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାଇଛି ପୋଲିସ ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ ସନ୍ତୋଷ ବାଛିନୀ ଉଦଳା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଅନେକ ଯାଞ୍ଚ କରାଯାଉଛି, କିନ୍ତୁ ଆଜି ସୌମ୍ୟଙ୍କର ପତ୍ନୀକୁ ପଚରାଉଚରା କରାଯିବ, ଯାହା ଘଟଣାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆରମ୍ଭରୁ ପରିବାର ଲୋକ ଏ ଅଭିଯୋଗ ଆଣୁଛନ୍ତି ଯେ ଏହା ହତ୍ୟା ଏବଂ ପୁଅ ଦୁର୍ଘଟଣାରେ ମୃତ୍ୟୁ ନୁହେଁ, ସୁପରିକଳ୍ପିତ ହତ୍ୟା, ଯେଉଁଥିରେ ପତ୍ନୀଙ୍କ ସହିତ ଡିଏଫଓଙ୍କର ସମ୍ପର୍କ ରହିଛି ଏବଂ ସେମାନଙ୍କର ଇନଭଲ୍ଭମେଣ୍ଟ ରହିଛି। ତ ଏହାକୁ ନେଇକି ବର୍ତ୍ତମାନ ଆଜି ପଚରାଉଚରା ମଧ୍ୟ କରାଯିବ, କ'ଣ ସମୟ ଧାର୍ଯ୍ୟ କରାଯାଇଛି? ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବା ପାଇଁ। ଏସ୍ସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲା ଯାହା ଆପଣ ଦେଖୁଛନ୍ତି, ପାରଳାଖେମୁଣ୍ଡିରେ ଛଅ ଜଣିଆ ପୋଲିସ ଟିମ୍ ମୟୂରଭଞ୍ଜ ପହଞ୍ଚିବେ ବୋଲି ସୂଚନା ରହିଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଜି ପଚରାଉଚରା କରାଯିବ, କାରଣ ଗୋଟିଏ ଘରେ 2BHK ଘରେ ସେମାନେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହେଲା, ସ୍ତ୍ରୀ କିଛି ଜାଣିପାରିଲେ ନାହିଁ କେମିତି। ତା ସହିତ ଗୋଟିଏ ଟିମ୍, ସାଇଣ୍ଟିଫିକ୍ ଟିମ୍ ଯାଇ ସେ ଘରେ ମଧ୍ୟ ଛାନଭିନ୍ କରିବା ପରେ ଏକଥା ସ୍ପଷ୍ଟ ଭାବେ ଦେଖିଥିଲା ଯେ ଘରର କାନ୍ଥ କୁହନ୍ତୁ ବା ଅନ୍ୟ କୌଣସି ଆସବାବପତ୍ରରେ ଟିକେ ହେଲେ ଜଳିବାର ଚିହ୍ନ ନାହିଁ କି କଳା ଲାଗି ନାହିଁ। ଏହା କେମିତି ସମ୍ଭବ ହେଲା, ଏହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯେହେତୁ ସୌମ୍ୟଙ୍କ ପରିବାର ଲୋକ ତାଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ବର୍ତ୍ତମାନ ସମୟରେ ଏହା ବେଶ୍ ଗୁରୁତ୍ୱ ବହନ କରୁଛି ଯେ ବିଦ୍ୟା ଭାରତୀ ପୋଲିସ ଆଗରେ କ'ଣ କହୁଛନ୍ତି। ଏତେ ଦିନ ହେଲାଣି କାହିଁକି ପ୍ରଶ୍ନ କରିନଥିଲେ, ତାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି ପୋଲିସକୁ। ଏ ବାବଦରେ ଅଧିକ ସୂଚନା ପାଇଁ ସନ୍ତୋଷ ବାଛନୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ସୂଚନା ରହୁଛି? ତ ସ୍ତୁତି ଲଗ୍ନା, ଯଦି ଦେଖିବା ତ ଏଇ ଘଟଣା ଆଜିକି ହେଇଗଲା 7 ଦିନ, ମାନେ ଘଟଣାର 7 ଦିନ ଆଜି ହବାକୁ ଯାଉଛି। କେବଳ ଆମ ପାଖରେ ସୂଚନା ଏତିକି ଅଛି, ତ ଯେଉଁ ଘଟଣା ହେଇଥିଲା ସେ ଘଟଣାରେ ଆଜି ଏକ ଟିମ୍ ଗଜପତି ଜିଲ୍ଲା ପାରଳା କେମୁଟିର ଏସ୍ଏମ୍ଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ଆମର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାର ଯେଉଁ ଗୌଡ଼ ଗାଁ ଅଛି, ତ ବିଦ୍ୟା ଭାରତୀଙ୍କ ବାପ ଘରକୁ ଆଜି ସେ ଟିମ୍ ଆସୁଛି। ତାଙ୍କୁ ଏଠି ପଚରାଉଚରା କରିବ ଯେ ଘଟଣା, କିନ୍ତୁ ପ୍ରଥମ ଦିନ ଆମେ ଯେତେବେଳେ ସେଠି ଘଟଣା ହେଇଥିଲା, ଆମେ ବିଦ୍ୟା ଭାରତୀ ସୌମ୍ୟଙ୍କ ସ୍ତ୍ରୀଙ୍କୁ ଆମେ ଯେତେବେଳେ ଯାଇକୁ ପଚରାଉଚରା କରିଥିଲେ ଘଟଣା ସମ୍ପର୍କରେ, ସେତେବେଳେ ସେ ତାଙ୍କର ମତ ଦେଇଥିଲେ ଯେ ସିସି କ୍ୟାମେରାକୁ ଯାଞ୍ଚ କରାହଉ ଏବଂ ସୌମ୍ୟ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ସେ ତାଙ୍କର ତାମାନେ ଆମକୁ ମିଡିଆ ଆଗରେ ସେ କହିଥିଲେ, କିନ୍ତୁ ଆଜି ସେମାନେ ଆମେ ଯେଉଁ 2 ଦିନ ଧରିକି ଆମେ ଦେଖୁଥିଲୁ ସେ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏକ ମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆଉ ସାମ୍ନାକୁ ମାନେ ମିଡିଆକୁ ସାମ୍ନା କରିବା ପାଇଁ ଆଉ ପଦାକୁ ଆସୁନାହାନ୍ତି। ତେବେ ବି ଆଜି ଯେଉଁ 6 ଜଣିଆ ଟିମ୍ ଆସୁଛନ୍ତି, ତ ବିଳମ୍ବ ହେଲେ ବି ସୁଦ୍ଧା କ'ଣ ପଚରାଉଚରା କରିବେ ଏବଂ ବିଦ୍ୟା ଭାରତୀ ଏବଂ ତାଙ୍କର ସ୍ୱାମୀ ଯିଏ ସୌମ୍ୟଙ୍କ ସହିତ କେମିତି ତାଙ୍କର ଦାମ୍ପତ୍ୟ ଜୀବନ କେମିତି ଥିଲା କ'ଣ ଥିଲା, ଏ ବାବଦ ତ ହସ୍ତଗତ ନିଶ୍ଚିନ୍ତ ଭାବରେ ହେଇଛି ଅର୍ଗସ ହାତରେ। ତେଣୁ ତ ଆଜି ଏଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି,
तो ये टीम आज प्रथम काली आसी से बालेश्वर से रही थे और आज से सका खैरा जा सौम्य मान घर को जा माँ बापा को पचराचरा कर सारापुर अपराह प्राय आसी गौड़ गाँव में विद्याभारती घरे पहुंचार जहां आम पाखे सूचना रही तथापि मानने केमी संपर्क था किमी वैवाहिक मानने बह पर संपर्क था ये बारि मैंने गोटे प्रश्नवाची सृष्टि सूत्रलग्न बहुत बहुत धन्यवाद सविशेष सूचना पाई संतोष बाछिनी उदला प्रतिनिधि जहां सूचना दे आज टीम गस्त कर विद्याभारती बाप घर को एवं विद्याभारती बाप घरे पचराउचरा कर अपरपक्ष पत्नी विद्याभारती नहीं अनेक संदेह सृष्टि विशेष भाव में सौम्य पर लोक बारंबार अभियोग आणुंट ये एक षड्र जो षड्र पत्नी इनवल्व अच्छा सहित डीएफओं सहित जेहेतु तर संपर्क रही वर्तमान समय डीएफओं को तदंत परिसरभुक्त कर दावी से।